ଆଉ ଯେଉଁ ମହାନ ବ୍ୟକ୍ତିମାନେ କହୁଥିଲେ ଯେ କ'ଣ କହନି, ସରକାରଙ୍କ ଟଙ୍କାରେ ରାମ ମନ୍ଦିର ହେବା କ'ଣ ଦରକାର, ସେ ପଇସାରେ ହସ୍ପିଟାଲ, ସ୍କୁଲ, କଲେଜ ହେଇଯିବା ଦରକାର, ସେଇ ମହାନ ବ୍ୟକ୍ତିମାନଙ୍କୁ ମୁଁ ବି ମଧ୍ୟ କହିବାକୁ ଚାହେଁ ଯେ ଆପଣ ବି ଯେଉଁ କଥା କହିଛନ୍ତି, ସେଇଟା ଠିକ୍ କଥା। କିନ୍ତୁ ଏଥିରେ ଗୋଟେ ଛୋଟିଆ ଟୁଇଷ୍ଟ ରହିଯାଇଛି। ଟୁଇଷ୍ଟଟା ହେଲା ଏଇଆ ଯେ ସରକାରଙ୍କ ଟଙ୍କାରେ ରାମ ମନ୍ଦିର ନିର୍ମାଣ ହେଉନି, ଜନତା ମାନେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଟଙ୍କା ଦାନ କରିଛନ୍ତି। ଆଉ ଏଥିପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ 45 ଦିନ ଦାନ ଅଭିଯାନ ଆରମ୍ଭ କରିଥିଲା। ଆଉ ଏଥିରେ ରାମ ଜନ୍ମଭୂମି ଟ୍ରଷ୍ଟ ସେ ଆଶା କରିଥିଲା ଯେ 900 କୋଟି ଟଙ୍କା ମିନିମମ୍ ଆଦାୟ ହେବ। କିନ୍ତୁ ଆଶାଠାରୁ ଅଧିକ ଟଙ୍କା ଦରକାର ପଡ଼ିଲେ ରାମଙ୍କ ଟ୍ରଷ୍ଟକୁ ଦରକାର ପଡ଼ିଲେ ମିଳିଥିଲା। ମିନିମମ୍ 2100 କୋଟି ଟଙ୍କା ଦରକାର ପଡ଼ିଲେ ମିଳିଥିଲା। ଆଉ ଆଜି ବି ମଧ୍ୟ ଡେଭଲପମେଣ୍ଟ ହେବ। ଆଉ ରାମଙ୍କ ମନ୍ଦିର ନିର୍ମାଣ ହୋଇସାରିଲା ପରେ ମିନିମମ୍ ତ ଦରକାର ପଡ଼ିଲେ ଦୁଇ ଚାରି ୟୁନିଭର୍ସିଟି ଏବଂ ମେଡ଼ିକାଲ କଲେଜ ଏହାକୁ ତ ମେଣ୍ଟେନାନ୍ସ ହିଁ କରିବ। କାରଣ ରାମ ମନ୍ଦିରର ଓନର ସରକାର ନୁହନ୍ତି ଆଉ ଟ୍ରଷ୍ଟ। ଆଉ ରାମଙ୍କ ମନ୍ଦିରକୁ ଯେଉଁ ଲୋକମାନେ ଯିବେ, ଠାକୁରଙ୍କୁ ଦର୍ଶନ କରିବେ ଆଉ ଟଙ୍କା ଦାନ କରିବେ, ସେଇ ଦାନ ଟଙ୍କାରେ ମିନିମମ୍ ଦୁଇ ଚାରି ୟୁନିଭର୍ସିଟି ଆଉ ଦୁଇ ଚାରି ମେଡ଼ିକାଲ କଲେଜ ଗ୍ୟାରେଣ୍ଟି ରୂପେ ସେ ଅପରେଟ୍ ହିଁ ସେ କରିବ। ଆଉ ରାମ ମନ୍ଦିର ହେବା ପାଇଁ ଦରକାର ପାଇଁ ହଜାର ହଜାର କର ସେବକ ଦରକାର ପାଇଁ ନିଜର ପ୍ରାଣ ଦାନ କରିଦେଇଥିଲେ। ଆଉ ଯୋଉ ରାମ ଭକ୍ତ ଟ୍ରେନରେ ଆସିବା ସମୟରେ ଏଇ ମୁସଲିମ ମାନେ ଦରକାର ପାଇଁ ସେ ମାରି ଦେଇଥିଲେ। ଆଜି ବି ସବୁ ମୁସଲିମ ଦରକାର ପାଇଁ ଦେଶର ଆତଙ୍କବାଦକୁ ବୃଦ୍ଧି କରିନଥାନ୍ତି, କିନ୍ତୁ କିଛି କିଛି ମୁସଲିମ ଦରକାର ପାଇଁ ଏଇଭଳି କ'ଣ କହନି ନିନ୍ଦନୀୟ କାର୍ଯ୍ୟ କରିଥିଲେ। ଜୟ ଶ୍ରୀରାମ। ପ୍ରିୟ ଓଡ଼ିଶାବାସୀ, ଯଦି ଭାରତ ସେକୁଲାରିଜିମ୍ ଥିଲା, ତେବେ ରାମଙ୍କ ଜନ୍ମଭୂମିରେ ରାମଙ୍କର ମନ୍ଦିର ନିର୍ମାଣ ହେବା ପାଇଁ ରାମ ଭକ୍ତ ମାନେ କାହିଁକି 500 ବର୍ଷ ଧରି ସଂଗ୍ରାମ କରିଥିଲେ ଓ ସଂଘର୍ଷ ମଧ୍ୟ କରିବାକୁ ତାଙ୍କୁ ପଡ଼ିଥିଲା? 1528 ମସିହା ଠାରୁ ଆରମ୍ଭ କରି 1900 ମସିହା ପର୍ଯ୍ୟନ୍ତ ଯେଉଁମାନେ ରାମଙ୍କ ଜନ୍ମଭୂମିରେ ରାମଙ୍କର ମନ୍ଦିର ନିର୍ମାଣ ହେବା ପାଇଁ ସଂଘର୍ଷ କରିଥିଲେ, ସେମାନେ ଆଜି କେହି ବି ବଞ୍ଚି ନାହାନ୍ତି। ଆଉ ସେମାନେ ରାମଙ୍କର ମନ୍ଦିର କେମିତି ହେବ, ତାର ଇମେଜ୍ କେମିତି ହେବ, ସେ ତାହା ବି ମଧ୍ୟ ଦେଖିବି ନାହାନ୍ତି। 19 ମସିହା ଠାରୁ ଆରମ୍ଭ କରି 2019 ମସିହା ପର୍ଯ୍ୟନ୍ତ ଯେଉଁମାନେ ରାମଙ୍କ ଜନ୍ମଭୂମିରେ ରାମଙ୍କର ମନ୍ଦିର ନିର୍ମାଣ ହେବା ପାଇଁ ସଂଘର୍ଷ କରିଥିଲେ, ସେମାନଙ୍କ ମଧ୍ୟରୁ ଆଜି କିଛି ବ୍ୟକ୍ତି ବଞ୍ଚି ରହିଛନ୍ତି ଆଉ କିଛି ବ୍ୟକ୍ତି ମରିଯାଇଛନ୍ତି। ଉଦାହରଣ ବଶତଃ ଅଟଳ ବିହାରୀ ବାଜପେୟୀ, ସେ ବି ମଧ୍ୟ ରାମଙ୍କ ଜନ୍ମଭୂମିରେ ରାମଙ୍କର ମନ୍ଦିର ନିର୍ମାଣ ହେବା ପାଇଁ ସଂଘର୍ଷ କରିଥିଲେ, କିନ୍ତୁ ସେ ଆଜି ବି ମଧ୍ୟ ବଞ୍ଚି ନାହାନ୍ତି, ସେ ବି ମଧ୍ୟ ମରିଯାଇଛନ୍ତି। ମୁଁ ମାନୁଛି ଯେ ଏ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ ହୋଇସାରି ନାହିଁ, କିନ୍ତୁ ଏହି ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁ ମହାନ ବ୍ୟକ୍ତିମାନେ ସଂଗ୍ରାମ କରିଥିଲେ, ସେମାନେ ଆଜି କିଛି ବି ବ୍ୟକ୍ତି ବଞ୍ଚିକି ରହିଛନ୍ତି, କିଛି ବ୍ୟକ୍ତି ମରିଯାଇଛନ୍ତି। ଯଦି ଆମେ ଆହୁରି କିଛି ବର୍ଷ ରାମ ଭଗବାନ ଶ୍ରୀରାମଙ୍କୁ ଟେଣ୍ଟରେ ରଖିବା ଏବଂ ଆହୁରି କିଛି ବର୍ଷ ପରେ ମନ୍ଦିରରେ ଭଗବାନ ଶ୍ରୀରାମଙ୍କୁ ପ୍ରାଣ ପ୍ରତିଷ୍ଠା କରିବା, ତେବେ ଏହା କେତେ ବଡ଼ ଅପମାନର ବିଷୟ, ଥରେ ଟିକେ ନିଜେ ଚିନ୍ତା କରି ଦେଖନ୍ତୁ। ଆଉ କଳିଯୁଗରେ ରାମଙ୍କ ଜନ୍ମଭୂମିରେ ରାମଙ୍କର ମନ୍ଦିର ନିର୍ମାଣ କରିବା ପାଇଁ ରାମଙ୍କର ଭକ୍ତକୁ 500 ବର୍ଷ ଧରି ସଂଗ୍ରାମ କରିବାକୁ ପଡ଼ିଥିଲା ଏବଂ ଆଜି ଭଗବାନ ଶ୍ରୀରାମ ବର୍ଷ ବର୍ଷ ଧରି ସେ ଟେଣ୍ଟରେ ରହୁଛନ୍ତି। ମୁଁ ମାନୁଛି ଏ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ ହୋଇସାରି ନାହିଁ, କିନ୍ତୁ ଏ ମନ୍ଦିର ତିନି ତାଲା ବିଲ୍ଡିଂରୁ ଗୋଟେ ତାଲା କମ୍ପ୍ଲିଟ୍ ହୋଇସାରିଛି। ଆହୁରି ଦୁଇ ତାଲା କମ୍ପ୍ଲିଟ୍ ହେବାକୁ ଆହୁରି ମିନିମମ୍ 2ରୁ 3 ବର୍ଷ ମିନିମମ୍ ଲାଗିଯିବ। ଆପଣ ଗୋଟେ କଥା ଥରେ ଟିକେ ଚିନ୍ତା କରି ଦେଖନ୍ତୁ। ଆପଣ ଏ ବର୍ଷ ବର୍ଷ ଧରି ଟେଣ୍ଟରେ ରହୁଛନ୍ତି, କିନ୍ତୁ ଆପଣ ତିନି ତାଲା ବିଲ୍ଡିଂ କରିବାର ସଂକଳ୍ପ ନେଇଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ତାଲା ବିଲ୍ଡିଂ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। କ'ଣ ଆପଣ ସେ ଗୋଟେ ତାଲା ବିଲ୍ଡିଂରେ ରହିବେ ନାହିଁ, ନା ତିନି ତାଲା ବିଲ୍ଡିଂ ହେଇଗଲା ପରେ ଆପଣ ସେ ବିଲ୍ଡିଂକୁ ପ୍ରତିଷ୍ଠା କଲା ପରେ ଆପଣ ସେ ବିଲ୍ଡିଂରେ ଏଣ୍ଟ୍ରି କରିବେ? ଆପଣ ଥରେ ଟିକେ ନିଜେ ଚିନ୍ତା କରିକି ଦେଖନ୍ତୁ। ଆଉ ଭଗବାନ ଶ୍ରୀରାମକୁ ଆମେ କେତେ ବର୍ଷ ଧରି ଦରକାର ପଡ଼ିନେ ଆମେ ଟେଣ୍ଟରେ ରଖିବା? ଆଜି ଯେଉଁ ମହାନ ବ୍ୟକ୍ତିମାନେ କହୁଛନ୍ତି ଯେ ବିଜେପି ଏହାକୁ ନେଇକି ରାଜନୀତି କରୁଛି, ସେଇ ମହାନ ବ୍ୟକ୍ତିମାନେ ଟିକେ ଶୁଣି ରଖିବା ଦରକାର ଯେ ଯଦି ବିଜେପି ଏହାକୁ ଯଦି ରାଜନୀତି ଯଦି ନ କରୁଥାନ୍ତା, ତେବେ 1528 ମସିହାଠାରୁ ଆରମ୍ଭ କରି 1900 ମସିହା ପର୍ଯ୍ୟନ୍ତ ଯେମିତି ରାମଙ୍କ ଜନ୍ମଭୂମିରେ ରାମଙ୍କର ମନ୍ଦିର ନିର୍ମାଣ ହେବା ପାଇଁ ଯେମିତି ରାମ ଭକ୍ତମାନେ ସଂଗ୍ରାମ କରିଥିଲେ, ଠିକ୍ ସେଇଭଳି ବର୍ଷ ବର୍ଷ ଧରି ସେ ସଂଗ୍ରାମ ମଧ୍ୟ କରିଥାନ୍ତେ। ତଥାପି କେବେ ବି ମଧ୍ୟ ସଫଳତା ସେ ପାଇପାରିନଥାନ୍ତେ କି ତାଙ୍କର ସଂକଳ୍ପ କେବେ ସମ୍ପନ୍ନ ସେ କରିପାରିନଥାନ୍ତେ। ଆଉ ଯେଉଁ ମହାନ ବ୍ୟକ୍ତିମାନେ କହୁଥିଲେ ଯେ କ'ଣ କହନି, ସରକାରଙ୍କ ଟଙ୍କାରେ ରାମ ମନ୍ଦିର ହେବା କ'ଣ ଦରକାର, ସେ ପଇସାରେ ହସ୍ପିଟାଲ, ସ୍କୁଲ, କଲେଜ ହେଇଯିବା ଦରକାର, ସେଇ ମହାନ ବ୍ୟକ୍ତିମାନଙ୍କୁ ମୁଁ ବି ମଧ୍ୟ କହିବାକୁ ଚାହେଁ ଯେ ଆପଣ ବି ଯେଉଁ କଥା କହିଛନ୍ତି, ସେଇଟା ଠିକ୍ କଥା। କିନ୍ତୁ ଏଥିରେ ଗୋଟେ ଛୋଟିଆ ଟୁଇଷ୍ଟ ରହିଯାଇଛି। ଟୁଇଷ୍ଟଟା ହେଲା ଏଇଆ ଯେ ସରକାରଙ୍କ ଟଙ୍କାରେ ରାମ ମନ୍ଦିର ନିର୍ମାଣ ହେଉନି, ଜନତା ମାନେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଟଙ୍କା ଦାନ କରିଛନ୍ତି। ଆଉ ଏଥିପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ 45 ଦିନ ଦାନ ଅଭିଯାନ ଆରମ୍ଭ କରିଥିଲା। ଆଉ ଏଥିରେ ରାମ ଜନ୍ମଭୂମି ଟ୍ରଷ୍ଟ ସେ ଆଶା କରିଥିଲା ଯେ 900 କୋଟି ଟଙ୍କା ମିନିମମ୍ ଆଦାୟ ହେବ। କିନ୍ତୁ ଆଶାଠାରୁ ଅଧିକ ଟଙ୍କା ଦରକାର ପଡ଼ିଲେ ରାମଙ୍କ ଟ୍ରଷ୍ଟକୁ ଦରକାର ପଡ଼ିଲେ ମିଳିଥିଲା। ମିନିମମ୍ 2100 କୋଟି ଟଙ୍କା ଦରକାର ପଡ଼ିଲେ ମିଳିଥିଲା। ଆଉ ଆଜି ବି ମଧ୍ୟ ଟଙ୍କା ଲୋକ ଦରକାର ପଡ଼ିଲେ ଦାନ କରୁଛନ୍ତି। ଏବେ ବି ମଧ୍ୟ ଟ୍ରଷ୍ଟ ପାଖରେ 5000 କୋଟି ଟଙ୍କା ଅଛି। ଆଉ ଏବେ ବି ମଧ୍ୟ 1500 କୋଟି ଟଙ୍କା ଦରକାର ପଡ଼ିଲେ ଖର୍ଚ୍ଚ ହୋଇସାରିଛି, ଆହୁରି 3500 କୋଟି ଟଙ୍କା ଅଛି। ଆଉ ଏହା ରାମଙ୍କ ମନ୍ଦିର ହେଇସାରିଲା ପରେ ବି ମଧ୍ୟ ଆହୁରି ମିନିମମ୍ 2000 କୋଟି ଟଙ୍କା ବଳିବ। ଆଉ ଏହା ରାମଙ୍କର ମନ୍ଦିରର ଆଖପାଖରେ ଡେଭଲପମେଣ୍ଟ ହେବ। ଆଉ ରାମଙ୍କ ମନ୍ଦିର ନିର୍ମାଣ ହୋଇସାରିଲା ପରେ ମିନିମମ୍ ତ ଦରକାର ପାଇଁ ଦୁଇ ଚାରି ୟୁନିଭର୍ସିଟି ଏବଂ ମେଡ଼ିକାଲ କଲେଜ ଏହାକୁ ତ ମେଣ୍ଟେନାନ୍ସ ହିଁ କରିବ, କାରଣ ରାମ ମନ୍ଦିରର ଓନର୍ ସରକାର ନୁହନ୍ତି ଆଉ ଟ୍ରଷ୍ଟ। ଆଉ ରାମଙ୍କ ମନ୍ଦିରକୁ ଯେଉଁ ଲୋକମାନେ ଯିବେ, ଠାକୁରଙ୍କୁ ଦର୍ଶନ କରିବେ ଆଉ ଟଙ୍କା ଦାନ କରିବେ, ସେଇ ଦାନ ଟଙ୍କାରେ ମିନିମମ୍ ଦୁଇ ଚାରି ୟୁନିଭର୍ସିଟି ଆଉ ଦୁଇ ଚାରି ମେଡ଼ିକାଲ କଲେଜ ଗ୍ୟାରେଣ୍ଟି ରୂପେ ସେ ଅପରେଟ୍ ହିଁ ସେ କରିବ। ଆଉ ରାମ ମନ୍ଦିର ହେବା ପାଇଁ ଦରକାର ପାଇଁ ହଜାର ହଜାର କର ସେବକ ଦରକାର ପାଇଁ ନିଜର ପ୍ରାଣ ଦାନ କରିଦେଇଥିଲେ। ଆଉ ରାମ ଭକ୍ତ ଟ୍ରେନରେ ଆସିବା ସମୟରେ ଏଇ ମୁସଲିମ ମାନେ ଦରକାର ପାଇଁ ସେ ମାରି ଦେଇଥିଲେ। ଆଜି ବି ସବୁ ମୁସଲିମ ଦରକାର ପାଇଁ ଦେଶର ଆତଙ୍କବାଦକୁ ବୃଦ୍ଧି କରିନଥାନ୍ତି, କିନ୍ତୁ କିଛି କିଛି ମୁସଲିମ ଦରକାର ପାଇଁ ଏଇଭଳି କ'ଣ କହନି ନିନ୍ଦନୀୟ କାର୍ଯ୍ୟ କରିଥିଲେ। ଆଉ ରାମଙ୍କ ମନ୍ଦିର ନିର୍ମାଣ ହେବା ପାଇଁ କିଛି ମୁସଲିମ 80 ଲକ୍ଷ ଉପରେ ଦାନ କରିଛନ୍ତି। ଆଉ ରାମଙ୍କ ମନ୍ଦିରରେ ମଧ୍ୟ କିଛି ମୁସଲିମ ମଧ୍ୟ ସହଯୋଗ ବି ମଧ୍ୟ କରିଛନ୍ତି। ଆଉ ସବୁ ମୁସଲିମ ମଧ୍ୟ ଦେଶଦ୍ରୋହୀ ମଧ୍ୟ କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ କିଛି ମୁସଲିମ ଦେଶ ସହଯୋଗ ଏବଂ ଭାଇଚାରାରେ କାର୍ଯ୍ୟ କରିଥାନ୍ତି। ଜୟ ଶ୍ରୀରାମ।